ଜେଜେ ଜେଜେ ତମେ ତ କହିଥିଲ ତମ ଦେହ ଭଲ ହେଲେ ତମେ ଆମକୁ କାହାଣୀ ଶୁଣେଇବ। ତ ଆଜି ତମେ ଆମକୁ ଗୋଟେ ଭଲ କାହାଣୀ ଶୁଣେଇବ ନା? ହଁ ହଁ ଲେ ପିଲେ, ମୁଁ ତମମାନଙ୍କୁ ଆଜି ଗପ ଶୁଣେଇବି। ଆଉ ତମେମାନେ ସବୁ ଶୁଣିବା ପାଇଁ ରେଡ଼ି ଅଛ ତ? ହଁ ଜେଜେ, ଆମେମାନେ ଶୁଣିବା ପାଇଁ ରେଡ଼ି। ତାହେଲେ ଶୁଣ। ଗୋଟିଏ ଜଙ୍ଗଲରେ ଗୋଟିଏ ହରିଣ ଆଉ ତାହାର ଛୁଆଟେ ରହୁଥିଲେ। ଆଉ ସେହି ଜଙ୍ଗଲରେ ଗୋଟିଏ ବୁଢ଼ା ବାଘଟେ ମଧ୍ୟ ରହୁଥିଲା। ସେ ବାଘ ସବୁବେଳେ ଚାହୁଁଥିଲା କି ଏମାନଙ୍କୁ କେମିତି ମାରିକି ଖାଇବ ବୋଲି। ଦିନେ ସେ ବାଘଟି ସେ ହରିଣ ଆଉ ତା ଛୁଆକୁ ଦେଖି ମନେ ମନେ ଭାବିଲା, ଓହୋ କେତେ ଦିନ ଆଉ ଏମାନଙ୍କୁ ଏମିତିକା ଦେଖୁଥିବି, ବୁଢ଼ା ହେଲିନି ବୋଲି ଝାମ୍ପ ମାରି ଏମାନଙ୍କୁ ମୁଁ ଖାଇପାରୁନି। ହେଲେ ମୁଁ ଆଉ ମୋ ଲୋଭ ସମ୍ଭାଳି ପାରୁନି। କେତେବେଳେ ଏମାନେ ଏକୁଟିଆ ମିଳିଯାଆନ୍ତେ କି ମୁଁ ଏମାନଙ୍କୁ ମାରିକି ଖାଇଦିଅନ୍ତି। ହେଲେ ଏ ସୁଯୋଗ ମୋତେ କେବେ ମିଳିବ କେଜାଣେ, ଏମିତିକା ସେ ବାଘଟି ଭାବୁଥିଲା। ତାପରେ କଣ ହେଲା ଜେଜେ? ସେ ବାଘ କଣ ସେ ହରିଣକୁ ମାରିଦେଲା? ନାଇଁ, ତୁ ଧୈର୍ଯ୍ୟ ରଖ ଆଉ ତୁ ଶୁଣ ମୁଁ କ'ଣ କହୁଛି। ତାପରେ ସେ ହରିଣର ଛୁଆ ତା ମାଆକୁ କହିଲା, ମା ମୋତେ ବହୁତ ଜୋରସେ ଭୋକ କଲାଣି, ମୁଁ କ'ଣ ଖାଇବି, ମୋତେ ଦୁଇଟା ଖାଇବାକୁ ଦିଏ। ସେଇଠୁ ହରିଣ ତାକୁ କହିଲା, ଛୁଆ ଏବେ ତ ଦେଖୁଛୁ ସବୁଆଡ଼େ ଘାସ ସରିଗଲାଣି, ସବୁଆଡ଼େ ମାଟି ଫାଟି ଆଁ କଲାଣି, ତତେ ମୁଁ କେଉଁଠୁ ଆଣିକି ଖାଇବାକୁ ଦେବି? ତାପରେ କ'ଣ ହେଲା ଜେଜେ? ହେଲେ ସେ ଛୁଆ ହରିଣ କିଛି ବୁଝିଲାନି। ସେ କହିଲା, ମା ମୁଁ କିଛି ଜାଣିନି, ମୋତେ ଖାଇବାକୁ ଆଣିକି ଦିଅ। ସେଇଠୁ ମା ହରିଣ ମନ ଦୁଃଖରେ ଘାସ ଖୋଜିବା ପାଇଁ ବାହାରିଗଲା। ଆଉ ସେ ଘାସ ଖୋଜୁ ଖୋଜୁ କୁଆଡ଼େ ବି ଘାସ ପାଇଲା ନାହିଁ। ତାପରେ ସେ ମନ ଦୁଃଖରେ ଗୋଟେ ଜାଗାରେ ଗଛ ମୂଳରେ ବସି ପଡ଼ିଲା। ଆଉ ସେଇ ଗଛ ଉପରେ ଗୋଟିଏ ବଣି ଚଢ଼େଇଟେ ବସିଥିଲା। ସେ ବଣି ଚଢ଼େଇଟି ହରିଣର ଦୁଃଖ ଦେଖି ତାକୁ ସେ ପଚାରିଲା, ହରିଣ ଭାଇ କ'ଣ ହେଇଛି, ତମେ ଏଠି କ'ଣ ପାଇଁ ବସିଛ ମନ ଦୁଃଖରେ? ଏଠୁ ମା ହରିଣଟି କହିଲା, କ'ଣ କହିବି ରେ ବଣି, ବହୁତ କଷ୍ଟ। ଏବେ ଦେଖୁଛୁ ତ ଚାରିଆଡ଼େ ଘାସ, କେଆଡ଼େ ବି ଦେଖିବାକୁ ମିଳୁନି, ସବୁଆଡ଼େ ମାଟି ଫାଟି ଆଁ କଲାଣି। ହେଲେ ମୋର ଛୋଟ ପିଲାଟି ସେ ଖାଇବା ପାଇଁ ବିକଳ ହେଉଛି, ତାକୁ ମୁଁ କେଉଁଠୁ ଆଣିକି ଖାଇବା ପାଇଁ ଦେବି, ସେଇ ଚିନ୍ତାରେ ମୁଁ ବସିଛି। ସେଇଠୁ ଟିକି ଚଢ଼େଇଟି ତାକୁ କହିଲା, ହରିଣ ଭାଇ ତୁମେ ଚିନ୍ତା କର ନାହିଁ, ମୁଁ ତୁମ ପାଇଁ ଘାସର ବ୍ୟବସ୍ଥା କରୁଛି। ଆଉ ସେ ଏହା କହି ଫୁର୍କିନା ଉଡ଼ିଗଲା। ଆଉ କିଛି ସମୟ ପରେ ସେ ଉଡ଼ି ଉଡ଼ି କିଆଡ଼ୁ କିଛି ଘାସ ନେଇ ଆସିଲା। ଆଉ ସେ ହରିଣକୁ ଦେଇ କହିଲା, ଦେଖ ହରିଣ ଭାଇ, ପୁରା କଞ୍ଚା ଘାସ, ପୁରା ଛନ ଛନ କରୁଅଛି ଘାସ, ଏବେ ତମେ ନେଇଯାଅ, ତମ ପିଲାକୁ ଦବ, ସେ ବହୁତ ଖୁସିରେ ଖାଇବ। ଏହା ଦେଖି ମା ହରିଣ ଟିକେ ଖୁସି ହେଇଗଲା। ଆଉ ସେ ନେଇ ଘାସ ତା ପିଲା ପାଖକୁ ଗଲା। ହେଲେ ସେଠି ସେ ଯାହା ଦେଖିଲା ପୁରା ଆଶ୍ଚର୍ଯ୍ୟ ହେଇଗଲା। କଣ ଦେଖିଲା ଜେଜେ ସେଠି? ସେଠି ସେ ଯାଇକି ଦେଖିଲା ତାହାର ଛୁଆ ନାହିଁ ସେଠି। ଆଉ ସେ ବହୁତ ଚିନ୍ତାରେ ପଡ଼ିଗଲା। ଆଉ ସେ ସବୁଆଡ଼େ ଖୋଜିବାକୁ ଲାଗିଲା। ହେଲେ ସେ ତାର ପିଲାକୁ କୁଆଡ଼େ ବି ପାଇଲା ନାହିଁ। ସେହି ସମୟରେ ସେ ବାଘଟି ଆସିଲା। ଆଉ ସେ ବାଘକୁ ଦେଖି ଇଏ କହିଲା, ଏ ବାଘ, ମୋ ପିଲାକୁ ତୁ କେଉଁଠି ରଖିଛୁ? ସେ ବାଘଟି ହସିବାକୁ ଲାଗିଲା, ହା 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 ହା। ସେ ବାଘ କହିଲା, ତୋ ପିଲା ମୋ ପାଖରେ ଅଛି, ଆଉ ତାକୁ ମୁଁ ରଖିଛି, ହେଲେ ମୁଁ ତାକୁ ଦେବି ନାହିଁ ତତେ। ହରିଣ ସେଇଠି କାନ୍ଦିବା ପାଇଁ ଲାଗିଲା। ଆଉ ତା ପାଖରେ ଆକୁତି ମିନତି ହୋଇ ତା ପିଲାର ଭିକ୍ଷା ମାଗିଲା। ସେ ବାଘ କହିଲା, ତୋ ପିଲା ମୋ ପାଖରେ ବଞ୍ଚିଛି, ହେଲେ ତୁ ମୋ ପାଇଁ କିଛି କାମ କରିବା ପାଇଁ ହବ, ଦେଲେ ଯାଇକି ତୋ ପିଲାକୁ ମୁଁ ତତେ ଦେବି, ନହେଲେ ତୋ ପିଲାକୁ ମୁଁ ମାରିକି ଖାଇଦେବି, ହା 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 ହା। ଏଇ କଥା ଶୁଣି ହରିଣଟି ଡରିଗଲା। ଆଉ ସେ କହିଲା, ହଁ ବାଘ ଭାଇ, ତମେ ଯାହା କହିବ ମୁଁ ସେୟା କରିବା ପାଇଁ ରାଜି ଅଛି, ହେଲେ ତୁମେ ମୋ ପିଲାର କିଛି କ୍ଷତି କର ନାହିଁ। ସେଇଠୁ ବାଘ କହିଲା, ହଁ ମୁଁ ତୋ ପିଲାର କିଛି କ୍ଷତି କରିବିନି, ହେଲେ ତୁ ମୋ ସର୍ତ୍ତରେ ରାଜି ହେବା ପାଇଁ ପଡ଼ିବ। ସେଇଠି ହରିଣ ପଚାରିଲା, ଯେ ବାଘ ଭାଇ ତମର ସର୍ତ୍ତ କ'ଣ କୁହ, ତୁମ ପାଇଁ ମୁଁ କ'ଣ କରିପାରିବି? ସେଇଠି ବାଘ କହିଲା, ତୁ ମୋ କାମ କରିବା ପାଇଁ ପଡ଼ିବ, ମୋତେ ଗୋଟିଏ ମାସ ପର୍ଯ୍ୟନ୍ତ ତତେ ଭଲ ଭଲ ସ୍ୱାଦିଷ୍ଟ କଞ୍ଚା ମାଂସ ଆଣିକି ଦେବା ପାଇଁ ପଡ଼ିବ, ଦେଲେ ଯାଇକି ତୋ ପିଲାକୁ ମୁଁ ଏଇଠୁ ବାହାର କରିବି, ନହେଲେ ତାକୁ ମୁଁ ମାରିକି ଖାଇଦେବି, ହା ହା। ଆଉ ମା ହରିଣ ତା ପିଲା ପାଇଁ ସେ ଡରିଗଲା। ଆଉ ଗୋଟିଏ ମାସ ଧରି ସେ ପ୍ରତ୍ୟେକ ଦିନ ନୂଆ ଜୀବଜନ୍ତୁ ନେଇ ଆସି ସେ ବାଘକୁ ଆଣିକି ଦେଲା। ଆଉ ସେ ବାଘର ଖାଇବା ପାଇଁ ଦେଲା। ଯେତେବେଳେ ଗୋଟିଏ ମାସ ପୁରିଗଲା, ବାଘକୁ କହିଲା, ଏ ବାଘ, ଏଥର ତ ଗୋଟିଏ ମାସ ପୁରିଗଲା, ଏଥର ତୁ ମୋ ପିଲାକୁ ଦେଇଦେ, ମୁଁ ବହୁତ ଦିନରୁ ମୋ ପିଲାକୁ ଦେଖି ନାହିଁ, ମୁଁ ତା ବିନା ବଞ୍ଚିପାରିବିନି ଲୋ ବାଘ। ହେଲେ ବାଘ କହିଲା, ନାଇଁ, ଏମିତି ହେଇପାରିବ ନାହିଁ, ତତେ ଆଉ ଗୋଟେ ମାସ ମଧ୍ୟ ମୋତେ ଖାଇବା ପାଇଁ ଆଣିଦେବା ପାଇଁ ପଡ଼ିବ, ଦେଲେ ଯାଇକି ତୋ ପିଲାକୁ ମୁଁ ଦେବି, ନହେଲେ ତୋ ପିଲାକୁ ମାରିକି ମୁଁ ଖାଇଦେବି। ଆଉ ମା ହରିଣ ମନ ଦୁଃଖରେ ପୁଣି ଗୋଟିଏ ମାସ ଖାଇବା ପାଇଁ ଆଣି ଦେଲା। ଏମିତି 2-3 ମାସ ହୋଇଗଲା, ହେଲେ ସେ ତା ପିଲାକୁ ଦେଉନଥିଲା। ଦିନେ
ମା ହରିଣଟି ଗୋଟେ ଗଛ ପାଖରେ ପୁଣି ଥରେ ମନ ଦୁଃଖରେ ବସିଥାଏ। ହେଲେ ସେ ଗଛ ଉପରେ ଗୋଟିଏ ପୁଣି ଥରେ ସେ ବଣି ଚଢ଼େଇଟି ବସିଥିଲା। ଆଉ ସେ ବଣି ଚଢ଼େଇଟି ସେ ମା ହରିଣକୁ ପଚାରିଲା, ହରିଣ ଭାଇ କ'ଣ ହେଲା? ତମେ ମନ ଦୁଃଖରେ ପୁଣି କ'ଣ ପାଇଁ ବସିଛ? ସେ ହରିଣଟି କହିଲା, ହଇରେ ଟିକି ଚଢ଼େଇ, କ'ଣ କହିବି ମୁଁ? ମୋ ପିଲାକୁ ମୋତେ ସେ ଦେଉନାହିଁ। ଆଉ ମୋ ପାଖରୁ ନିରୀହ ସବୁ ପଶୁ ପକ୍ଷୀଙ୍କୁ ଶିକାର କରି ଖାଇ ଦେଉଛି। ସେଇଠି ସେ ଟିକି ଚଢ଼େଇଟି କହିଲା, ହରିଣ ଭାଇ, ତମେ ତାହେଲେ ଜାଣିପାରୁନ। ହେଲେ ତୁମେ ମନ ଦୁଃଖ କର ନାହିଁ। ତୁମ ପିଲାକୁ ସେ ମାରି ସାରିଲାନି। ଆଉ ତୁମ ପାଖରୁ ନିରୀହ ଜୀବଜନ୍ତୁକୁ ଶିକାର ମଧ୍ୟ କରୁଛି। ସେଇଠି ହରିଣଟି ବହୁତ ମନ ଦୁଃଖ କଲା ଆଉ କାନ୍ଦିବାରେ ଲାଗିଲା। ଆଉ କାନ୍ଦି କାନ୍ଦି ସେ ବାଘଙ୍କ ପାଖକୁ ଗଲା। ଯିବା ଆଗରୁ ତାକୁ ଟିକି ଚଢ଼େଇଟି କହିଲା, ହରିଣ ଭାଇ, ତମେ ଏମିତି ରାଗିଲେ କ'ଣ ହେବ? ତାକୁ ବୁଦ୍ଧିରେ ସହକାରେ ମାରିବା ପାଇଁ ପଡ଼ିବ। ଆଉ ସେ ବୁଦ୍ଧି ମୁଁ ତୁମକୁ କହୁଛି, କାହିଁକି ନା ସିଏ ମୋ ସହିତ ବି ଏମିତି କରିଛି। ସିଏ ମୋ ପିଲାକୁ ମଧ୍ୟ ଏମିତି ମାରିକି ଖାଇ ଦେଇଥିଲା। ତାପରେ ହରିଣ ଆଉ ଟିକି ଚଢ଼େଇ ମିଶି ପ୍ଲାନିଂ କଲେ ଆଉ ଷଡ଼ଯନ୍ତ୍ର କରି ତା ପାଖରେ ଯାଇ ପହଞ୍ଚିଗଲେ। ଗୋଟେ ଗଛ ମୂଳରେ ଛିଡ଼ା ହୋଇ ବାଘକୁ ସେ କହିଲା, ହଇରେ ଦୁଷ୍ଟ ବାଘ, ତୁ ମୋ ପିଲାକୁ ମାରିକି ଖାଇସାରିଛୁ। ଆଉ ମୋ ଠାରୁ ମଧ୍ୟ ନିରୀହ ଜୀବଜନ୍ତୁକୁ ହତ୍ୟା କରି ଖାଇଲୁ। ତ ତୁ ଏମିତି କ'ଣ ପାଇଁ କଲୁ? ସେଇଠି ବାଘ ହସିବାକୁ ଲାଗିଲା ଆଉ କହିଲା, ହା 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 ହା, ବହୁତ ଦିନ ହେଇଗଲାନି ହରିଣ ମାଂସଟେ ମୋ ପାଟିରେ ପଡ଼ିନି। ତୁ ତାହେଲେ ସବୁ ସତ କଥା ଜାଣିଗଲୁ। ଆଉ ମୁଁ ଆଜି ତତେ ମଧ୍ୟ ମାରିକି ଖାଇଦେବି। ଏଇ କଥା କହିଲା ପରେ ହରିଣଟି କହିଲା, ନାହିଁ, ମୁଁ ଆଉ ସେମିତି ହେବା ପାଇଁ ଦେବି ନାହିଁ। ତୁ ଦୁଷ୍ଟ ବଦମାସ, ତୁ ମୋ ପିଲାକୁ ମୋ ପାଖରୁ ଛଡ଼େଇ ନେଇଛୁ। ଟିକି କହିଲା ବେଳେ ଉପରେ ବସିଥିବା ଟିକି ଚଢ଼େଇଟି ସେହି ସମୟ ତା ଥୁଣ୍ଟରେ ଖୁମ୍ପି ଗୋଟେ ବହୁତ ବଡ଼ ପଣସଟେ ଖସେଇ ପକାଇଲା। ଆଉ ସେ ପଣସଟେ ଆସି ବାଘର ପୁରା ମୁଣ୍ଡରେ ପଡ଼ିଲା। ଆଉ ସେଇ ବାଘର ମୁଣ୍ଡରେ ବଡ଼ ପଣସ ପଡ଼ିଥିବା ହେତୁ ତା ମୁଣ୍ଡ ଫାଟିଗଲା। ଆଉ ବାଘଟି ଛଟପଟ ହୋଇ ମରିଗଲା। ତାହେଲେ ପିଲେ କ'ଣ ଶିଖିଲ ଏଇଠୁ? ଜେଜେ, ଏଇଠି ଆମେ ଶିଖିଲେ ଯେମିତି କର୍ମ କରିବ ସେମିତିକା ଫଳ ମିଳିବ। ଆଉ କେବେ କାହାରି ମନ୍ଦ ଚିନ୍ତା କରିବା ନାହିଁ।